আজি করিবা এই চিকেন তরকারি चलो बबुल कौन कह କହିବି ଚିକେନ ତରକାରୀ ହଉଛି ଆମ ପାଣି ବହିଛି କୁକୁଡ଼ା ମରିବ ଆଉ नुआ वीडियो को आसबार लाइक सब्सक्राइब शेयर दबे की करन अबिया भात बसची हो ଆମର এই ভিডিওটি ଆପଣ ମାନେ ଦେଖୁଛନ୍ତି ସବସ୍କ୍ରାଇବ କରୁନାହାନ୍ତି ଭାରି ଦୁଃଖ ଲାଗୁଛି ସବସ୍କ୍ରାଇବ ଲାଇକ୍ ଓ ସେୟାର କରିଦିଅନ୍ତୁ ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଗକୁ ଆମର ନୂଆ ନୂଆ ଭିଡ଼ିଓ ଆପଣମାନେ କେମିତି ଦେଖିବେ ଆମେ ତ କାନ୍ଦିବୁ ଆମକୁ ତୁ ଦୁଃଖ ବାହାରିବ ଆମେ ବି ତମକୁ କିଛି କହିପାରିବୁ सांग मैंने पिलाटा पैसा देनी किंतु चाउल नहीं के आउची कहू चाउल रख मत मिसाओ खाली चाउल रे खाइयो देख खाली चाउल से नहीं के कहू मत खाली ये मिसाओ मु खाई पैसा दबार नहीं ओ म से खाइबो कौन दबा ताकू चिकेन नहीं नहीं ताको भात आ लुण पियाज सेतिकी आउ किछि नहीं आ टिके आलू झोल ता मन दुख हो नदेली अति बेसी रे ओडे चाइ देई दो बड़ा फोटो ना पानी ताती गलानी अबिया चाउल पड़िबो कुपुना हमर चाउल पकेया काम लागि गला बागे चाउल पकेदे सरीगला चाउल दिमा होजी भाजी आके ओडाउती वर्तमान कुकुड़ा छेला होउची तापर की मा हबो 100 गुना रे बुआ खाती मुंडी बड़ा कारनी खराब है इधर कपड़े बंद ना मोर मेन रोसिया सागर हो आसीगले से घर रोषे सारिकी एबे आसीले ये 10 टंका ये 5 टंका बंदी तो हवा ऊपर निया नटे पका बाबू हाथ तुम दे आईडी आउट आउट थाओ आयो थाओ एबे तेल टिक्का ताती जाऊ ठिपी दे ठिपीटा मुंह कर रखी ठिपीटा दे जाला दो ना तातिला तमें रोषे आई जान ताती नहीं रोटी
ଆକାଶ ବର୍ତ୍ତମାନ ପିଆଜ କାଟୁଛି, ପ୍ରବଳ ଦୁଃଖ ତାର। ବବୁଲ ଟିକେ ଆକାଶ କଥା କଣ କହ। କାନ୍ଦି ନଥିଲି ଫାଷ୍ଟ ଟାଇମ୍ କାନ୍ଦି। ଆଜି କାନ୍ଦି ପକଉଛି କଣ? ଏ ତ କାନ୍ଦିବା କଥା ନୁହଁ। କାହିଁ ଗୋଟେ କାନ୍ଦିଛି ନା ଟିକେ ବୁଝିଲେ ହବ ତା କଥା। କାହିଁକି କାନ୍ଦିଛି ତୁ ଜାଣିପାରୁନୁ? ପିଆଜ କାଟୁଛୁ, ଭିଡ଼ିଓ ଦେଖିବା, ଲାଇକ୍ ସେଇଆ ସବସ୍କ୍ରାଇବ୍ କରୁନାହାନ୍ତି, ସେଇଠୁ କାନ୍ଦିବାକୁ ପଡ଼ିବ। ଆରେ ହଁ ଦୀପ ଲାଗିଛି ପରି ମରିବି। ଏଇ ପିଲା ଯିଏ ଖାଲି ଚାଉଳ ଦେଇଥିଲେ ସିଏ ଆସିଛନ୍ତି। ସାଙ୍ଗମାନେ କୁହ ତାକୁ ଦବା ନା ଦବାନି? ଆଳୁ ଟିକେ ଝୋଳ ଟିକେ ଯାହା ଭାତ ଝୋଳ ଟିକେ ହବଟି, ସେଇଆ ହବଟି। ହଁ ହବ କହିଲେ। ଗୋଟେ ଆଳୁ କଷା ଚାଲିଛି, ଚିକେନ ସେଇ ଥୁଆ ହେଇଛି ଚିକେନ। ହଁ ଗାଈ ଗଡ଼ିକି ଯିବା। ପିଆଜ କଟା ହଉଛି କେମିତି ଦେଖନ୍ତୁ କିଏ ତାଙ୍କ ଘରେ ନାହିଁ ବୋଲି କିଏ ଚୋରି କରି ନେଇଛି। କାହିଁ ଏମିତି ହଉଛ ଜାଣି ଶୁଣିକି? ଯାଉ ଏ ପିଲାଟି ତାର କାମରେ ଲାଗେ। ବର୍ତ୍ତମାନ ପିଆଜ କଷା ଚାଲିବ। ମୋ ରୋଷେଇଆ ନୂଆ ରୋଷେଇଆ ଇଏ ଗୋଟେ ଆସିଛନ୍ତି, ଖାସ କରି ରୋଷେଇ କରିବା ପାଇଁ ଆଜି ରହିଛନ୍ତି। ଦେଖାଯାଉ କେମିତି କଣ କରୁଛନ୍ତି ରୋଷେଇ ଆଉ। ଗୋଟା ମସଲା ବାବାରେ ବାବା, ଡାଲଚିନି ଗୁଣ୍ଡ ବର୍ତ୍ତମାନ ପିଆଜ ପଡ଼ିବ। ପିଆଜ ଦଉଛନ୍ତି ଚାଉଳ ଦେଇଥିବା ପିଲା। ମନ ଦୁଃଖରେ ଅଛନ୍ତି, ଚିକେନ ଦିଆ ହବ କି ନାହିଁ ଚିନ୍ତାରେ ଅଛନ୍ତି। ତାଙ୍କୁ ଆମେ ଚିକେନ ଦବୁ ନା ଖାଲି ଝୋଳ ଆଳୁ ଦବୁ? ପିଆଜ କଷା ଚାଲିଛି ଆଉ। ନୂଆ ରୋଷେଇଆ ହଉଛି ଆକାଶ। ମାଷ୍ଟର ଆକାଶ। ଏ ପିଲାଟାକୁ ଆମେ ମିଶେଇନୁ, ଆମ ମନ ଦୁଃଖ ଆସି ଝଗଡ଼ା କରୁଛୁ, କହୁଛି ମତେ ମିଶାଅ। ସବୁ ତ ଛୋଟ ପିଲା ଦେଇଛନ୍ତି, ଆମେ କାହାକୁ ମିଶାଉ? ଇଏ ପୁଣି ପଇସା ଦେଇନି, ଖାଲି ଚାଉଳ ଦେଇଛି ଏ ପିଲାଟା। ସେଇଥିରେ ମନ ଦୁଃଖ ହବ। ସେଇଥିପାଇଁ ଟର୍ଚ ଧରିକି ବଇଛି, ଦେଖୁନାହାନ୍ତି ଟର୍ଚ ଧରିକି ବଇଛି। ଆରେ ସେଟା କୁକୁର ଖାଇବ, ଚିକେନ ଟା କୁକୁର ଖାଇଲା ରେ, ଚିକେନ କୁକୁର ଖାଇଲା। ମୁଁ ଏଠି ବାଡିଆ ପିଟା କରିବି, ମୁଁ ଏଠି ବସିବି ଆଉ ମଞ୍ଜିବି। ମୋର କେତେ 2 ପିସ୍ କୁଇଟା ଅଇଛା ହେଲା ନା ଆଗରୁ ଥିଲା କି? ବହୁତ ବଡ଼ ଆମ ଛୋଟ ଗ୍ୟାସଟା ସେଇଠି କଂସା, ସେଇ କଂସାରେ ପାଣି ଦିଅ। ସେ ପାଣି ସେଇ ତଳ ଯାଉଛି।
ଲାଗିଗଲା କୁକୁର ଖାଇଦବ। କୁକୁର ଖାଇଲେ କୁକୁର ଖା ଦେଗା ମୁଣ୍ଡ ଅଖାର ପୁରୀ କୁଆଡ଼େ ନେଇକି ଥୋଉନି ସେ ଅଖା ଉପରେ ସେ ପିଆଜ ରସୁଣ ଅଦା ବି ପଡ଼ିଗଲା। ଅଦା ଅବିକା ଘଣ୍ଟା ହେଉଛି। ଆଉ ନୂଆ ରୋଷେଇଆଟା ଆଉ ଏଇଟା ବାହା କରିଦିଅ ଚିକେନ ପୁରା ବର୍ତ୍ତମାନ ଆମର ଚିକେନ ପଇଲା ଆସ୍ତେ ଆସ୍ତେ ପକା ଧୀରେ ଧୀରେ ଏଇ ପିଲାକୁ ଆମେ ମିଶେଇନୁ ବୋଲି ସେ କହୁଛି ମତେ ମିଶାଅ। ପରମ ରାକ୍ଷସ ଶୁଣି ଅଛି ଆମେ ଯେତେ ମନା କଲେ ବି ସେ ଆସୁଛି। ଇଏ ତ ଆମର ଖାଲି ଚାଉଳ ଦେଇକି ଖାଇବେ ଆଉ ସବୁ ମଜାମଜି ଯାଇତ ତାଙ୍କର। ଲାଇଟ୍ ଭାଇ ମାନେ ଦେଇକି ଗଦା କରିଦେବେ ଦେବେ ନାଇଁ ଖାଇବାଟା କେମିତି ହେଇଛି? ବଢିଆ ହେଇଛି ନାଳୁ ଓମ ଖାଇବା କେମିତି ହେଇଛି? ସାରା ମାଇଣ୍ଡ ବ୍ଲୋଇଂ ଭେରି ଟେଷ୍ଟ ମୁଁ ରୋଷେଇଟା ରଘୁଆ କେମିତି ଲାଗୁଛି? ମୁଁ କହିବି ଇଏ